ଷଷ୍ଠୀ ଓଷା ବା ଷଠି ଓଷା। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଏହି ଓଷା ପାଳନ କରାଯାଏ। ମା ମାନେ ପିଲାମାନଙ୍କର ସୁରକ୍ଷା ପାଇଁ ଏବଂ ସୁବଳ ସ୍ୱାସ୍ଥ୍ୟ ପାଇଁ ଏହି ଓଷା ପାଳନ କରିଥାନ୍ତି। ଏହି ଓଷାରେ ଏକ ଶିଳପୁଆରେ ହଳଦୀ ରଙ୍ଗର କନା ବାନ୍ଧି ତା ଉପରେ ହଳଦୀ ବୋଳି ତାକୁ ଠାକୁରଙ୍କର ରୂପ ଦିଆଯାଏ। କଜଳ, ଫୁଲ ଏବଂ ସିନ୍ଦୁର ଆଦିକୁ ଠାକୁରଙ୍କୁ ଅର୍ପଣ କରାଯାଏ। ଏହାପରେ ମାଙ୍କ ପାଖରେ 6 ପ୍ରକାରର ବ୍ୟଞ୍ଜନ ଏବଂ 6 ପ୍ରକାରର ପିଠା ପ୍ରସ୍ତୁତ କରି ପୂଜା କରାଯାଏ। ମା ଯେଉଁଠାରେ ପୂଜା ହେଉଥାନ୍ତି, ତାର ଠିକ୍ ପାର୍ଶ୍ୱରେ ବଜ୍ରମୂଳି, ବାଉଁଶ, ସାରୁ, ବରକୋଳି ପତ୍ର, ଧାନ ଏବଂ ଦୁବ ଆଦି 6 ପ୍ରକାରର ପତ୍ରକୁ ନେଇ ବାଡ଼ି ପ୍ରସ୍ତୁତ କରି ପୂଜା କରାଯାଇଥାଏ। ଏହି ବାଡ଼ିରେ ମା ମାନେ ପିଲାମାନଙ୍କ ଶରୀରକୁ ବାଡ଼େଇଥାନ୍ତି, ଯାହାକୁ ଷଠି ବାଡ଼ିଆ ବୋଲି କୁହାଯାଏ। ବିଶ୍ୱାସ କରାଯାଏ, ଏହା ଦ୍ୱାରା ପିଲାମାନଙ୍କର ଶରୀର ବଜ୍ର ପରି ହୋଇଥାଏ। କୁହାଯାଏ, ପିଲାଟି ଜନ୍ମ ହେଲା ପରେ 6 ଦିନ ପର୍ଯ୍ୟନ୍ତ ଷଠି ମା ପିଲାଙ୍କ ପାଖରେ ରହିଥାନ୍ତି। ତେବେ ଭାଦ୍ରବ ମାସ ବୁଧବାର ଦିନ ମା ମାନଙ୍କ ଦ୍ୱାରା ଏକ ପୂଜା ହୋଇଥାଏ, ତାର ନାମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।